ଅଫ୍ ଇଞ୍ଜିନିୟରିଂ ପକ୍ଷରୁ ତୃତୀୟ ବର୍ଷର ଛାତ୍ର ତତସତ ସ୍ୱାଇଁ ନିଜ ଉଦ୍ୟମରେ ସୋଲାର ଶକ୍ତି ଦ୍ୱାରା ଚାଲୁଥିବା ଏକ ବିଷ ସ୍ପ୍ରେୟାର ମେସିନ୍ ନିର୍ମାଣ କରିଥିବାରୁ ଏହି ଅନୁଷ୍ଠାନର ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ଦ୍ୱାରା 5000 ଟଙ୍କା ଓ ସମ୍ବର୍ଦ୍ଧନା ଦେଇଛନ୍ତି। ଚାଷ ପାଇଁ ବିଲରେ ବ୍ୟବହାର କରାଯାଉଥିବା ବିଷ ସ୍ପ୍ରେୟାର ମେସିନ୍କୁ ନୂତନ ଢଙ୍ଗରେ ସୋଲାର ଶକ୍ତିରେ ଚାଲୁଥିବା ଏହି ମେସିନ୍କୁ ନିର୍ମାଣ କରିଛନ୍ତି, ଯେଉଁଠାରେ 12 ଭୋଲ୍ଟ ଡ୍ରାଇସେଲ୍ ବ୍ୟାଟେରୀ ଓ 10 ଏମ୍ପାୟର ସୋଲାର ସିଷ୍ଟମକୁ ଉପଯୋଗ କରାଯାଇଛି। ସୂର୍ଯ୍ୟ କିରଣ ହେଉ ବା ବିଦ୍ୟୁତ ଲାଇଟ୍ରେ ହେଉ, ଥରେ ଚାର୍ଜ ହୋଇଗଲେ 8 ଘଣ୍ଟା ପର୍ଯ୍ୟନ୍ତ ଏହି ମେସିନ୍ କାମ କରୁଥିବାର ଦେଖିବାକୁ ମିଳିଛି। ଆଜିର ଏଇ ସମର୍ଥନ ଉତ୍ସବରେ ନୂତନତା ପଦକ୍ଷେପ ଆଣିଛନ୍ତି। ସୁନ୍ଦର ଭାବରେ ବହୁତ କମ୍ ପରିଶ୍ରମ ମାଧ୍ୟମରେ ବାହାଦୁରନଗର ଭଦ୍ରକ ସୋଲାର ସିଷ୍ଟମ ବିଷୟରେ ଆପଣ କ'ଣ କହିବେ? ଏ ଯେଉଁ ସୋଲାର ସ୍ପ୍ରେଟି ଆପଣ ଦେଖୁଛନ୍ତି, ସେ ସୋଲାର ସ୍ପ୍ରେଟି ଆପଣ ମାନେ ହ୍ୟାଣ୍ଡେଲ ମାରିବା ବଦଳରେ ଆପଣ ସୁଇଚ୍ ଅଛି ଏଥିରେ, ଯାହାକି ହ୍ୟାଣ୍ଡେଲ ମାରିବା ଆପଣ ହ୍ୟାଣ୍ଡେଲ ମାରିକି ବିଷ ପକାଇପାରିବେନି, ଆଉ ଏଥିରେ ସୁଇଚ୍ ଲାଗିଛି, ସୁଇଚ୍ ସିଷ୍ଟମ୍ ଦ୍ୱାରା ଆପଣ ବିଷ ପକାଇପାରିବେ। ଆଉ ଆପଣ ଦେଖିଥିବେ ଯେଉଁ ଉପରେ ସୋଲାର ପ୍ୟାନେଲ ଲାଗିଛି, ଏହା ଖରା ବର୍ଷାରୁ ଆପଣଙ୍କୁ ସେଫ୍ଟି କରିବ। ଆଉ ଏଥିରେ ଆପଣଙ୍କର ବ୍ୟାଟେରୀ ମୋଟର ୟୁଜ୍ ହେଇଛି, ଆଉ ସୋଲାର ପ୍ୟାନେଲ ୟୁଜ୍ ହେଇଛି। ଆଉ ଆପଣ ଦେଖିଥିବେ ଯେଉଁଟାକି ଏଥିରେ ବିଷ ପକାଇବା ସହିତ ଆପଣ ଗାଡ଼ି କରିବି ୱାଶ୍ କରିପାରିବେ, ଆପଣ ଆଉ ଘରେ ଇନଭର୍ଟର ଭାବେ ବି ୟୁଜ୍ କରିପାରିବେ। କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ୁଛି ଏଥିରେ? ଆମର ଡ୍ରମ୍କୁ ଛାଡ଼ିଲେ 3500 ୟୁଜ୍ ହେଇଛି।